ଗୁଜରାଟରୁ ଆନ୍ଦୋଳନକାରୀ କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା। କୃଷକମାନଙ୍କୁ କରାଯାଉଛି ଭୟଭୀତ। କୃଷକ ଆନ୍ଦୋଳନ ନାଁରେ ଚାଲିଛି ରାଜନୀତି। ବିରୋଧୀମାନେ ନିଜ ସ୍ୱାର୍ଥ ପାଇଁ କୃଷକମାନଙ୍କୁ କରୁଛନ୍ତି ଭ୍ରମିତ। କଚ୍ଛଠାରେ ସବୁଠାରୁ ବଡ଼ ହାଇବ୍ରିଡ୍ ରିନେୱାଲ୍ ଏନର୍ଜି ପାର୍କର ଶିଳାନ୍ୟାସ। ଗୁଜରାଟର କୃଷକମାନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଗୁଜରାଟ ଗସ୍ତରେ ଅଛନ୍ତି। ପିଏମ୍ ମୋଦି ଏଠାରେ ଅନେକ ପ୍ରକଳ୍ପର ଶୁଭାରମ୍ଭ କରିବା ସହିତ ସବୁଠାରୁ ବୃହତ୍ ହାଇବ୍ରିଡ୍ ରିନେୱାଲ୍ ଏନର୍ଜି ପାର୍କର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ଗୁଜରାଟର କୃଷକମାନଙ୍କ ସହିତ କୃଷି ବିଲ୍ ବିଷୟରେ ଆଲୋଚନା ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ। ଗୁଜରାଟର କଚ୍ଛରୁ ଦିଲ୍ଲୀର ସୀମାରେ ଆନ୍ଦୋଳନରେ ବସିଥିବା କୃଷକମାନଙ୍କୁ ବାର୍ତ୍ତା ଦେଇଛନ୍ତି। ତିନୋଟି କୃଷି ବିଲ୍ କୃଷକମାନଙ୍କର ହିତ ପାଇଁ ପ୍ରସ୍ତୁତ କରାଯାଇଛି। ଏହା ଭାରତର କୃଷକମାନଙ୍କର ଓ କୃଷି ବ୍ୟବସ୍ଥାର ଉନ୍ନତି କରିବା ପାଇଁ ପ୍ରସ୍ତୁତ ହୋଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। କିନ୍ତୁ ବିରୋଧୀ ଓ କିଛି ଚକ୍ରାନ୍ତକାରୀ ଗୋଷ୍ଠୀ ନିଜର ନିହିତ ସ୍ୱାର୍ଥ ପାଇଁ କୃଷକମାନଙ୍କୁ ଭ୍ରମିତ କରୁଛନ୍ତି। ଏମାନେ ନିଜର ରାଜନୈତିକ ସ୍ୱାର୍ଥର ପୁଷ୍ଟି ପାଇଁ କୃଷକମାନଙ୍କୁ ଆନ୍ଦୋଳନ କରିବାକୁ ପ୍ରବର୍ତ୍ତାଉଛନ୍ତି। ଏହି ବିରୋଧୀମାନେ କୃଷକମାନଙ୍କୁ କୃଷି ବିଲ୍କୁ ନେଇ ଅନେକ ପ୍ରକାର ଭ୍ରାନ୍ତ ଧାରଣା ଦେବା ସହିତ ଭୟ ମଧ୍ୟ ଦେଖାଉଛନ୍ତି। କିସାନୋ କା ହିତ ପହଲେ ଦିନ ସେ ହମାରି ସରକାର କି ସର୍ବୋଚ୍ଚ ପ୍ରାଥମିକତାଓଁ ମେ ସେ ଏକ ରହା। ଖେତୀ ପର କିସାନୋ କା ଖର୍ଚ୍ଚ କମ ହୋ, ଉନ୍ହେଁ ନୟେ ନୟେ ବିକଳ୍ପ ମିଲେ, ଉନକି ଆୟ ବଢ଼େ, କିସାନୋ କି ମୁସ୍କିଲେ କମ ହୋ, ଇସକେ ଲିଏ ହମନେ ନିରନ୍ତର କାମ କିୟା ହୈ। ମୁଝେ ବିଶ୍ୱାସ ହୈ କି କିସାନୋ କେ ଆଶୀର୍ବାଦ କି ୟେ ତାକତ, ଦେଶ ଭର କେ କିସାନୋ କେ ଆଶୀର୍ବାଦ କି ତାକତ, ଜୋ ଭ୍ରମ ଫୈଲାନେ ବାଲେ ଲୋକ ହୈ, ଜୋ ରାଜନୀତି କରନେ ପର ତୁଲେ ହୁଏ ଲୋକ ହୈ, ଜୋ କିସାନୋ କେ କନ୍ଧେ ପର ବନ୍ଧୁକେ ଫୋଡ ରହେ ହୈଁ, ଦେଶ କେ ସାରେ ଜାଗରୁକ କିସାନ ଉନକୋ ଭି ପରାସ୍ତ କରକେ ରହେ। ଆଜି ଗୁଜରାଟର କଚ୍ଛଠାରେ ପ୍ରଧାନମନ୍ତ୍ରୀ ଅନେକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବା ସହିତ ସବୁଠାରୁ ବୃହତ୍ ହାଇବ୍ରିଡ୍ ରିନେୱାଲ୍ ଏନର୍ଜି ପାର୍କର ଶିଳାନ୍ୟାସ କରିଛନ୍ତି। ଏହି ଏନର୍ଜି ପାର୍କ ପ୍ରାୟ 1,00,000ରୁ ଅଧିକ ଯୁବକଙ୍କୁ ରୋଜଗାର ଦେବାରେ ସକ୍ଷମ ହୋଇପାରିବ ବୋଲି ପ୍ରଧାନମନ୍ତ୍ରୀ ତାଙ୍କର ସମ୍ବୋଧନରେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।